ଖଲିସ୍ତାନୀ ମାନଙ୍କୁ ୟୁକ୍ରେନର ସମର୍ଥନ କରିବାକୁ ଆହ୍ୱାନ କଲା ଆତଙ୍କବାଦୀ ସଂଗଠନ ସିକ୍ ଫର୍ ଜଷ୍ଟିସ୍। କହିଲା ପଞ୍ଜାବକୁ ମୁକ୍ତ କରାଇବାର ଏହା ସଠିକ୍ ସମୟ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ବିଭିନ୍ନ ଶକ୍ତିମାନେ ଏଥିରେ ସମର୍ଥନ ଓ ବିରୋଧରେ ପ୍ରବେଶ କରୁଥିବା ଦେଖାଯାଉଛି। ଭାରତକୁ ଅସ୍ଥିର କରିବା, ଭାରତରେ ହିଂସା ଉଦ୍ରେକ କରିବା ଓ ଭାରତକୁ ଭାଗ ଭାଗ କରିବାକୁ ବିଖଣ୍ଡନକାରୀ ଶକ୍ତିମାନେ ଏହି ପ୍ରସଙ୍ଗକୁ ଭାରତ ବିରୋଧରେ ଦୁଷ୍ପ୍ରଚାରର ଏକ ମାଧ୍ୟମ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଖଲିସ୍ତାନ ଆତଙ୍କବାଦୀ ସଂଗଠନ ସିକ୍ ଫର୍ ଜଷ୍ଟିସ୍ ୟୁକ୍ରେନକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ସିକ୍ ଫର୍ ଜଷ୍ଟିସ୍ କହିଛି ଯେ ଖଲିସ୍ତାନୀମାନେ ୟୁକ୍ରେନକୁ ସମର୍ଥନ କରନ୍ତୁ। ସିକ୍ ଫର୍ ଜଷ୍ଟିସ୍ ସଂଗଠନ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରଭାବରେ ପରିଚାଳିତ ହୋଇଥାଏ ଓ କାନାଡାରୁ କାମ କରିଥାଏ। ପାକିସ୍ତାନର ଗୁଇନ୍ଦା ସଂସ୍ଥାଠାରୁ ଅର୍ଥ ନେଇ ଭାରତ ବିରୋଧୀ ଗତିବିଧି ଚଳାଇବା କାମରେ ଏହି ଆତଙ୍କବାଦୀ ସଂଗଠନ ଲିପ୍ତ ଥିବାର ଅଭିଯୋଗ ରହିଛି। ଆତଙ୍କବାଦୀ ନିରୋଧୀ ଆଇନ ୟୁଏପିଏ ଅନୁସାରେ ଅଭିଯୁକ୍ତ ଏହି ସଂଗଠନର ମୁଖ୍ୟ ଗୁରୁପତ ବନ୍ଦ ସିଂ ପନ୍ନୁ ଏ ସମ୍ପର୍କରେ ଏକ ଭିଡିଓ ବାର୍ତ୍ତା ଜାରି କରିବା ସହ ଏକ ପତ୍ର ମଧ୍ୟ ଜାରି କରିଛି। ଏହି ପତ୍ରରେ ସେ ଲେଖିଛି ଯେ ଭାରତଠାରୁ ଓଲଟା ଖଲିସ୍ତାନୀମାନେ ୟୁକ୍ରେନର ସାର୍ବଭୌମତ୍ୱ ଓ କ୍ଷେତ୍ରୀୟ ଅଖଣ୍ଡତାର ରକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ସେ ଆହୁରି କହିଛି ଯେ ଭାରତ ଜାତିସଂଘରେ ଭୋଟଦାନରୁ ବିରତ ରହୁଛି ଓ ରୁଷକୁ ସମର୍ଥନ କରୁଛି, ତେଣୁ ଖଲିସ୍ତାନୀମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ଭାରତ ବିରୋଧୀ ବ୍ଲକ୍ ସହିତ ରହିବା ଉଚିତ ଓ ଖଲିସ୍ତାନ ଗଠନ ଦିଗରେ କାମ କରିବା ଉଚିତ। ଏହା ଖଲିସ୍ତାନ ଗଠନ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛି। ଏହା ବ୍ୟତୀତ ଏହି ଆତଙ୍କବାଦୀ ସଂଗଠନ ମୁଖ୍ୟ ପର୍ନୁ ଗତ 3 ଦଶକ ଧରି ଭାରତର ସମର୍ଥନ କରିଥିବା କାରଣରୁ ନାଟୋ ଓ ପାଶ୍ଚାତ୍ୟ ଦେଶମାନଙ୍କୁ ଦୋଷୀ ବୋଲି କହିଛି। ସେ କହିଛି ଯେ ଖଲିସ୍ତାନ ଗଠନ ପାଇଁ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏହି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ପ୍ରତ୍ୟେକ ପ୍ରସଙ୍ଗକୁ ନିଜର ପ୍ରପାଗଣ୍ଡା ପାଇଁ ବ୍ୟବହାର କରିବାର ଲମ୍ବା ଇତିହାସ ରହିଛି। ସଂଗଠନ ଭାରତରେ ଚାଷୀ ଆନ୍ଦୋଳନ ମାଧ୍ୟମରେ ତାର ପ୍ରପାଗଣ୍ଡାର ପ୍ରଚାର କରିଥିଲା। ଏହି ସମୟରେ ହିଂସା କରୁଥିବା ଲୋକମାନଙ୍କୁ ଆର୍ଥିକ ପୁରସ୍କାର ଦେବ ବୋଲି ଏହାର ମୁଖ୍ୟ ପାନୁ ଘୋଷଣା କରିଥିଲା। ଗତବର୍ଷ ଗଣତନ୍ତ୍ର ଦିବସ ଅବସରରେ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥିବା ବ୍ୟକ୍ତିକୁ ପୁରସ୍କାର ଦେବ ବୋଲି ସେ ଘୋଷଣା କରିଥିଲା। ଏହିପରି ବୁର୍ଖା ବିବାଦରେ ମଧ୍ୟ ପ୍ରବେଶ କରି ନିଜର ପ୍ରପାଗଣ୍ଡାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲା। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ବାହନକୁ ରୋକାଯିବା ଘଟଣାରେ ମଧ୍ୟ ଏହି ସଂଗଠନ ଦାୟିତ୍ୱ ନେଇଥିଲା। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।